ଆଜି ଆମର ଏସ୍ପି ପୁରୀଙ୍କ ନିର୍ଦ୍ଦେଶରେ ଆମର ସତ୍ୟବାଦୀ ଥାନାରେ ଆମେ ଆମ ପୋଲିସ ସମିତି ଅନୁଷ୍ଠିତ କମିଟି ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସତ୍ୟବାଦୀର ବହୁତ ବୁଦ୍ଧିଜୀବୀ ଭଦ୍ର ବ୍ୟକ୍ତି ବରିଷ୍ଠ ନାଗରିକ ସମସ୍ତେ ଯୋଗ ଦେଇଥିଲେ। ଯାହା ବି ଆମର ପୋଲିସର ମୁଖ୍ୟ ଲକ୍ଷ୍ୟ ରହୁଛି, ଆମ ପୋଲିସର ଲକ୍ଷ୍ୟ କି ଆମେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହୋଇ ତାଙ୍କ କତିରୁ ଯଦି ନିକଟତରୁ ନିକଟତର ହୋଇକରି ଆମେ ପହଞ୍ଚିବୁ, ତାଙ୍କ ପାଇଁ କାମ କରିବୁ, ସେହି ହିସାବରେ ସତ୍ୟବାଦୀ ପୋଲିସ କାମ କରିବ। ଯାହା ବି ଛୋଟ ମୋଟ ସମସ୍ୟା ରହିଛି ତାକୁ ମୁଁ ମୋର ଅଥରିଟିଙ୍କ ସହିତ ଆଲୋଚନା କରି ତାକୁ ନିଶ୍ଚିନ୍ତ ସମାଧାନ କରିବାକୁ ମୁଁ ଚେଷ୍ଟା କରିବି। ଯେକୌଣସି ଚ୍ୟାଲେଞ୍ଜ ଆସୁ ସତ୍ୟବାଦୀ ପୋଲିସ ତାକୁ ନିଶ୍ଚିନ୍ତ ସାହସର ସହିତ ସାମ୍ନା କରିବ। ତା ପାଇଁ ଯାହା ବି ଆମର ଆଇନଗତ ପ୍ରକ୍ରିୟା ଅଛି ଆମେ ନିଶ୍ଚିନ୍ତ ଗ୍ରହଣ କରିବୁ। ନିଶ୍ଚିତ ରୂପେ ଷ୍ଟାଫ୍ ସମସ୍ୟା କଥା ମଧ୍ୟ ଆଲୋଚନା ହୋଇଛି। ଆଜି ଗୋଟେ ନିଆରା ଦିନ, ଦୀର୍ଘ 2 ବର୍ଷ ପରେ, କରୋନା ମହାମାରୀର 2 ବର୍ଷ ପରେ ଆମ ପୋଲିସ ସତ୍ୟବାଦୀ ଆଜି ପୁଣି ଉଜ୍ଜୀବିତ ହୋଇଛି। ଆଜି ପୁଣି ତା'ର ଗୋଟେ ଫଙ୍କସନ୍ ଆଜି ଆରେଞ୍ଜମେଣ୍ଟ ହୋଇଥିଲା, ଯେଉଁଥିରେ ସତ୍ୟବାଦୀର ବୁଦ୍ଧିଜୀବୀ, ପଞ୍ଚାୟତରାଜର ପ୍ରତିନିଧି ଏବଂ ପୂର୍ବତନ ପ୍ରତିନିଧି ଏବଂ ମୁରବୀ ଜନସାଧାରଣ ସମସ୍ତେ ଆଜି ଗୋଟେ ଯୋଗଦାନ ଦେଇଥିଲେ। ଏଥିରେ ସମସ୍ତଙ୍କ ତରଫରୁ ବିଭିନ୍ନ ସମସ୍ୟା ସମ୍ପର୍କରେ କଥା ଉଠିଥିଲା, ଯେଉଁଟା ଆପଣ କହୁଛନ୍ତି ନିଶା କାରବାର କଥା। ପୋଲିସକୁ ମଧ୍ୟ ଆମେ ଅନୁରୋଧ କରିଛୁ, ସେ ତା'ର ଅଚାନକ ଚଢ଼ଉ କରିବ ଏବଂ ଯେଉଁ ସମୟରେ ଚଢ଼ଉ କରିବ ଯଦି ସେ ସମୟରେ କୌଣସି ନା କୌଣସି ନିଜ ଲୋକମାନେ ଥାଆନ୍ତି ତାହେଲେ ଆମେ ପୋଲିସକୁ ଅନୁରୋଧ ବି କରିବାନି। ଏଇଟା ଜନସାଧାରଣଙ୍କ ତରଫରୁ ଶପଥ ନେବା ପାଇଁ ଆଜି ଗୋଟେ ଆମେ ଅନୁରୋଧ କରିଛୁ ଯେ ଆମେ ଅନୁରୋଧ କରିବାନି, ତାଙ୍କ ସମସ୍ୟାଟାକୁ ସେଇଠି ପୋଲିସ ନିଜେ ତୁଟେଇବେ, ଆମର ତା ଦେହରେ ଅବାଧ୍ୟ ପ୍ରବେଶ ରହିବ ନାହିଁ, ଏ କଥା ମଧ୍ୟ ଆମେ ଅନୁରୋଧ କରିଛୁ। ଆଶା କରିବୁ ସତ୍ୟବାଦୀ ପୋଲିସ ସତ୍ୟବାଦୀର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ଯେଉଁ ସଜେସନ୍ ଆସିଛି, ସେହି ସଜେସନ୍ ମାଧ୍ୟମରେ ଯଦି କରନ୍ତି ମୁଁ ଭାବୁଛି ବର୍ତ୍ତମାନର ଟ୍ରାଫିକ୍ ସମସ୍ୟା ନିଶ୍ଚିତ ରୂପେ ହାଲ୍ ହୋଇପାରିବ ଏବଂ ଆଶା ବିଶ୍ୱାସ ସତ୍ୟବାଦୀ ପୋଲିସ ଉପରେ ରହିପାରିବ। ତ ନିଶ୍ଚିତ ରଖିବି, ଇଏ ଗୋଟେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯେଉଁଠି ପ୍ରାୟ 24 ପଞ୍ଚାୟତ ପାଖାପାଖି, ହେଡ଼କ୍ୱାର୍ଟର ଠାରୁ 22 କିଲୋମିଟର ଦୂର ହେଉଛି ଶୁକଳ, ଏବଂ ତା'ଠୁ ଆହୁରି କିଛି ବାଟ ଧାନକେରା ଅଭୟମୁଖୀ ଯେଉଁଟା ଡେଲାଙ୍ଗ ବ୍ଲକର 2 ପଞ୍ଚାୟତ ଆଦିରେ ଅଛି। ନିଶ୍ଚିତ ରୂପେ ଆମେ କିଛି ନୂଆ ଭେହିକିଲ୍, ଟ୍ରାଫିକ୍ ଭେହିକିଲ୍ ପାଇଁ ଅନୁରୋଧ ରଖିବା ସହିତ କିଛି ଷ୍ଟାଫ୍ ମଧ୍ୟ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବୁ। ତାହେଲେ ସତ୍ୟବାଦୀରେ ଏ ସମସ୍ୟା ଖୁସିରେ ସମାଧାନ ହୋଇପାରିବ ବୋଲି ଆଶା ଓ ବିଶ୍ୱାସ।